ପ୍ରଣାମ, ମୋର ନାମ ଆଦିତ୍ୟ ନାରାୟଣ ପ୍ରଧାନ। ମୁଁ ବାଲୁଙ୍କେଶ୍ୱର ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ର ଅଟେ। ମୋର ଟିମମେଟ୍ ମାନଙ୍କ ନାମ ହେଉଛି କାଜଲ ବରାଳ, ପ୍ରିୟଙ୍କା ସାହୁ। ଆମର ଏହି ପ୍ରୋଜେକ୍ଟର ଥିମ୍ ହେଉଛି ଭୋକାଲ ଫର୍ ଲୋକାଲ। ଏହାର ଟପିକ୍ ହେଉଛି ଡିଜିଟାଲ ମାର୍କେଟିଂ ଦ୍ୱାରା ସ୍ଥାନୀୟ ଶିଳ୍ପୀଙ୍କ ସଶକ୍ତିକରଣ। କେତେକ ଲୋକ ଅଛନ୍ତି, ଯେଉଁମାନେ ନିଜ ହାତରେ ହସ୍ତଶିଳ୍ପ ଓ ଲୋକାଲ ପ୍ରଡକ୍ଟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାକୁ ଇ ମାର୍କେଟ ପ୍ଲେସରେ ଉପସ୍ଥାପନ କରିପାରୁନାହାନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ତାକୁ କିପରି ଇ ମାର୍କେଟ ପ୍ଲେସରେ ଉପସ୍ଥାପନ କରିବେ। ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମ ଗ୍ରାମରେ ଥିବା କୁମ୍ଭାରମାନେ କିପରି ହସ୍ତତନ୍ତ ବ୍ୟବହାର କରୁଛନ୍ତି, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଠାରେ କାରିଗରମାନେ କିପରି ମାଟିରୁ ମୂର୍ତ୍ତି ଏବଂ ନଡ଼ିଆ କତାରୁ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି, ବର୍ଣ୍ଣନା କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଆମ ଗ୍ରାମର କାରିଗରମାନେ ମାଟିରେ ଯେଉଁ ପ୍ରଡକ୍ଟ ବନାଉଛନ୍ତି, ସେଗୁଡ଼ିକ ଫ୍ଲିପକାର୍ଟ, ମିଶୋ, ୟୁଟ୍ୟୁବ, ଆମାଜନ ଇତ୍ୟାଦି ମାଧ୍ୟମରେ ମାର୍କେଟ ପ୍ଲେସରେ ଉପଲବ୍ଧ ହେଉଛି। ଚତୁର୍ଥ ପର୍ଯ୍ୟାୟରେ ସଚେତନା କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଯାହା ଗ୍ରାମବାସୀଙ୍କୁ ଇ ମାର୍କେଟ ପ୍ଲେସ୍, ବିଜନେସ୍ ଆଇଡିଆ ଏବଂ ସରକାରୀ ଶିଳ୍ପର ବୃଦ୍ଧି ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ତାହା ବିଷୟରେ ଜଣାଯାଉଛି। ଆଚ୍ଛା ଆଦିତ୍ୟ, ଏ ପ୍ରୋଜେକ୍ଟ କେଉଁ ସମସ୍ୟା ଉପରେ ଆଧାରିତ? ଆମ ଦେଶର କେତେକ ଲୋକ ଅଛନ୍ତି, ସେ ବହୁତ ଟ୍ୟାଲେଣ୍ଟେଡ୍ ଏବଂ ହସ୍ତଶିଳ୍ପ ତାକୁ ଇ ମାର୍କେଟ ପ୍ଲେସରେ ଉପସ୍ଥାପନ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ଆୟ କମୁଛି ଏବଂ ସେ ତାଙ୍କ ପାରମ୍ପରିକ ଶିଳ୍ପକୁ ଧୀରେ ଧୀରେ ନଷ୍ଟ କରିଦେଉଛନ୍ତି। ତାହେଲେ ଆଦିତ୍ୟ, ଏହି ସମସ୍ୟାର କାରଣ କ'ଣ? ଏହି ସମସ୍ୟାର କାରଣ ହେଉଛି, ଗ୍ରାମବାସୀମାନେ ଇ ମାର୍କେଟ ପ୍ଲେସ୍ ବିଷୟରେ ଜାଣିନାହାନ୍ତି, ଅନଲାଇନ୍ ସେବା ଉପରେ ଅବଗତ ନୁହନ୍ତି ଏବଂ ଇଣ୍ଟରନେଟ୍ ଉପରେ ସେ ମଧ୍ୟ ଅବଗତ ନୁହନ୍ତି। କିନ୍ତୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ହସ୍ତଶିଳ୍ପର ବୃଦ୍ଧି ପାଇଁ, ତାହା ମଧ୍ୟ ସେ ଜାଣିନାହାନ୍ତି। ଆଚ୍ଛା କାଜଲ ଦିଦି, ଏହି ସମସ୍ୟାର ସମାଧାନ କ'ଣ? ଆମେ ଏହାର ସମାଧାନ କରିଛୁ କି ପ୍ରଥମ ପର୍ଯ୍ୟାୟରେ ଆମେ ଶିଳ୍ପୀମାନଙ୍କୁ ଡିଜିଟାଲ ଶିକ୍ଷା ଏବଂ ଟ୍ରେନିଂ ଦେବା ଏବଂ ସେମାନଙ୍କ ପ୍ରଡକ୍ଟକୁ ଆମେ ଆମାଜନ, ଇନଷ୍ଟାଗ୍ରାମ ଇତ୍ୟାଦିରେ ଇ କମର୍ସ ଭଳି ପ୍ଲାଟଫର୍ମରେ ଲିଷ୍ଟ କରିବା, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ଆଚ୍ଛା କାଜଲ, ଏହି ପ୍ରୋଜେକ୍ଟ କିପରି ସହାୟକ ହୋଇପାରିବ? ଏହି ସହାୟକରେ ଆମ ଶିଳ୍ପୀମାନେ ପ୍ରସ୍ତୁତ କରିଥିବା ପ୍ରଡକ୍ଟକୁ ସେମାନେ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। ଅନଲାଇନରେ ବିକ୍ରି କରିବା ମାନେ ଆୟର ବୃଦ୍ଧି ହେବ। ଆୟର ବୃଦ୍ଧି ହେଲେ ମାନେ ସେମାନଙ୍କ ଜୀବନଧାରା ମାନର ଉନ୍ନତି ଆସିବ। ଆମ ପ୍ରୋଜେକ୍ଟ ଏକ ଛୋଟ ପଦକ୍ଷେପ ହେଲେ ମଧ୍ୟ ଏହା ଏକ ଶିଳ୍ପୀର ଜୀବନ ଧାରଣକୁ ବଡ଼ ଧରଣ ଭାବରେ ପରିବର୍ତ୍ତନ କରିପାରିବ। ଧନ୍ୟବାଦ।